ପ୍ରୀତମ ସାହୁ ନୂଆ ଓଡ଼ିଆ ସିନେମା ଜଗତର ଇଗଲ ମାତ୍ର ହାତ ଗଣତି କେଇ ଖଣ୍ଡ ଫିଲ୍ମ ପ୍ରସ୍ତୁତ କରିଛନ୍ତି। ସେତିକିରେ ବି ବାଦ ବିବାଦରେ ଘୋଷାଡ଼ି ହେଲେଣି। ପରିସ୍ଥିତି ଖଣ୍ଡିଉଡ଼ା ଦେଉଥିବା ଚଢ଼େଇର ଡେଣା କାଟିଦେବା ପରି ହୋଇଯାଇଛି। ହେଲେ ବି ସେ ବାରମ୍ବାର ସଂଘର୍ଷ କରୁଛନ୍ତି। ଆଗାମୀ ଦିନରେ ତାଙ୍କ ଫିଲ୍ମ ଚନ୍ଦ୍ରବଂଶୀ ଆସିବାକୁ ଥିବାବେଳେ ଏବେ ବି ସେ ଅନେକ ଅଡ଼ୁଆର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଛନ୍ତି। ତେବେ କିଏ ଏ ପ୍ରୀତମ ସାହୁ? କିଏ କହେ ତାଙ୍କୁ କୁମାର ପ୍ରୀତମ ସାହୁ, ଆଉ କିଏ କହେ ପ୍ରଯୋଜକ ପ୍ରୀତମ ସାହୁ। ସାହୁ ପରିବାରର ପୁଅ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟସ୍ଥ ଖଇରମାଳ ଗ୍ରାମର ଚାଷୀ ତଥା ଜମିଦାର କ୍ଷମାନିଧି ସାହୁଙ୍କ ନାତି ପ୍ରୀତମ ସାହୁ। ଗ୍ରାମରେ ଯାହା ଚାଷବାସ ହୁଏ ସପରିବାର ବେଶ ଖୁସିରେ ଚଳିଯାଆନ୍ତି। ହଠାତ୍ 35 ବର୍ଷ ତଳେ ପ୍ରୀତମଙ୍କ ବାପା ଭୁବନେଶ୍ୱରର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି ପାଇଲେ, ଆଉ ସେବେଠାରୁ ପ୍ରୀତମ ଭୁବନେଶ୍ୱରର ପାଣି ପବନ ସହ ଖାପ ଖୁଆଇ ଆଗକୁ ବଢ଼ିଛନ୍ତି। ଭୁବନେଶ୍ୱରରେ ପାଠପଢ଼ା ସାରି ବିଦେଶରେ ପାଠ ପଢ଼ୁଥିଲେ। ପରିବାର ବି ଚାହୁଁଥିଲେ ବିଦେଶରେ ଚାକିରି କରି ସେଠାରେ ସବୁଦିନ ପାଇଁ ରହିବାକୁ। ହେଲେ ନିଜ ଦେଶପ୍ରେମ, ମାଟି ପ୍ରେମ ତାଙ୍କୁ ଅଟକାଇ ପାରିନଥିଲା ଜାପାନର ଜେଜିସି କର୍ପୋରେସନରେ। ନିଜ ମାଟି ପାଇଁ କିଛି କରିବାର ଆଶା ଆକାଂକ୍ଷା ନେଇ ଯେବେ ଓଡ଼ିଶା ଆସିଲେ, ଅନେକ କଳାକାର ସୁଯୋଗ ନ ପାଇ ଓଡ଼ିଶାର କଳା ଓ ସଂସ୍କୃତିକୁ ଭୁଲି ଯାଉଥିବାର ସେ ଦେଖିଥିଲେ। ଏହାର ଏକ ପରିବର୍ତ୍ତନ ସହ ନୂଆ ଏବଂ ଫିଲ୍ମ ଜଗତରେ ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଥିଲେ। ସେବେଠାରୁ ଅଟକି ନାହାନ୍ତି ସେ, ଗୋଟିଏ ପରେ ଗୋଟିଏ ଫିଲ୍ମ ଓଡ଼ିଆ ଦର୍ଶକଙ୍କୁ ଭେଟି ଚାଲିଛନ୍ତି। ସବୁଠାରୁ ବଡ଼ କଥା, ନୂଆ କଳାକାରଙ୍କୁ ନେଇ ସେ ନୂଆ ଗବେଷଣା କରିବାକୁ ବେଶ ଭଲ ପାଆନ୍ତି। ଓଡ଼ିଆ ସିନେ ଜଗତର ନୂଆ ତାରକାଙ୍କ ପାଇଁ ସେ ନିର୍ମଳ ଆକାଶ। ଯେବେ ସେ ଫିଲ୍ମ କରିବାକୁ ଆସନ୍ତି, ଅନେକ ନୂଆ କଳାକାରଙ୍କ ଆଶା ବଢ଼ି ବଢ଼ିଯାଏ। ନୂଆରୁ ବଢ଼ିଆ ଗଢ଼ିବାକୁ ସର୍ବଦା ଚେଷ୍ଟା କରନ୍ତି ସେ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।